ଲୁକାୟିତ ପ୍ରତିଭା ଅନ୍ୱେଷଣର ଅନ୍ୟତମ ନାମ ହେଉଛି ସୁରଭି। ଏବେ ସରକାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯାହାର ନାମ ଶିଶୁ ମହୋତ୍ସବ ବା ସୁରଭି। ଆଜି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରେବା ସରକାରୀ ସ୍କୁଲରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 5ଟି ସ୍କୁଲର ପିଲା ଭାଗ ନେଇଥିଲେ କିନ୍ତୁ ଗ୍ରୁପ୍ ଡ୍ୟାନ୍ସ ଓ ସିଙ୍ଗିଲ୍ ଡ୍ୟାନ୍ସରେ ରେବା ସରକାରୀ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ସ୍ମୃତିରେଖା ନନ୍ଦ ଓ ପ୍ରଜ୍ଞା ପାରମିତା ଷଡ଼ଙ୍ଗୀ ନିଜର ବେଷ୍ଟ ପରଫର୍ମାନ୍ସ ଦେଇଥିଲେ। ଏଭଳି ଲୁକାୟିତ ପ୍ରତିଭା ଅନ୍ୱେଷଣରେ ସରକାରଙ୍କ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ। ଏହି ଦୁଇ ଛାତ୍ରୀ ରେବା ସରକାରୀ ସ୍କୁଲର ନବମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ନ ଶିଖିକି ବି ନିଜର ବେଷ୍ଟ ପରଫର୍ମାନ୍ସ ଦେଇ ସମସ୍ତ ଉପସ୍ଥିତ ଦର୍ଶକ ଓ ଶିକ୍ଷକ ଶିକ୍ଷୟତ୍ରୀଙ୍କ ହୃଦୟ ଜିଣିପାରିଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡ଼ିଆ।